ଗୋଟେ ଭଲ ପ୍ରଶ୍ନଟେ ଆପଣ ପଚାରିଲେ ଯେ ଚଳଚ୍ଚିତ୍ରର ନାଁ ନିର୍ଣ୍ଣୟ ଏମିତିକାର ଗୋଟେ ଟାଇଟେଲ୍ ଆକ୍ଚୁଆଲି ଲାଇଫ୍ ଇଜ୍ ଅଲ୍ ଆବାଉଟ୍ ନିର୍ଣ୍ଣୟ ସୋ ପ୍ରତି କ୍ଷଣରେ ପ୍ରତି ମୁହୂର୍ତ୍ତରେ ସମୟ ଆମକୁ ଏମିତି ଗୋଟେ ଜାଗାରେ ଠିଆ କରେ ଯେଉଁଠିକି ଆମକୁ ନିର୍ଣ୍ଣୟ ନେବାକୁ ପଡ଼େ ଯେ ଆମେ ବାଁକୁ ଯିବା ଡାହାଣକୁ ଯିବା ସିଧା ଯିବା ଯିବାନି ବସି ପଡ଼ିବା ଠିଆ ହୋଇପଡ଼ିବା ହାରିଯିବା ଭାଙ୍ଗିଯିବା ସୋ ମୋତେ ତ ଲାଗୁଛି ନିର୍ଣ୍ଣୟ ଯେଉଁ ମୁଭିଟି ଏଇଟା ଆସିବାରେ ଡେରି ହେଇଗଲା ଆଉ ଏଇଭଳି ଗୋଟେ କନସେପ୍ଟ ଯେଉଁଟାକି ବୋଧହୁଏ ହିନ୍ଦୀ ଇଣ୍ଡଷ୍ଟ୍ରିରେ ବି ବା ଅଲଗା କୌଣସି ଇଣ୍ଡଷ୍ଟ୍ରି ବି ସାହସ କରିନାହାନ୍ତି ସେଭଳିଆ ଗୋଟେ କନସେପ୍ଟକୁ ନେଇକରି ଆମର ଏଠି ଓଡ଼ିଆ ଭାଇ ଆମର ଟିକି ବାବୁ ପ୍ରଡ୍ୟୁସର ବା ଆମ ଡିରେକ୍ଟର ରାଜା ମହନ୍ତ ବା ସେଲି ରାଇଟର ଯିଏଟାକୁ ଭାବିଛନ୍ତି ପ୍ରଥମେ ସିଏ ହିଁ ତ କନସେପ୍ଟ କରିଛନ୍ତି ରାଇଟର ସେ ଭାବିପାରିଛନ୍ତି ସୋ ୱି ଆର୍ ଗ୍ରେଟଫୁଲ୍ ୱି ଆକ୍ଟର୍ସ ଆର୍ ଗ୍ରେଟଫୁଲ୍ ଯେ ଆମେ ଏଥିରେ ସେମାନେ ଆମକୁ ଭାବିଛନ୍ତି ଏଥିରେ ଗୋଟେ ପାର୍ଟ ହେବା ପାଇଁ ବା ଆକୁ ଫୁଟେଇବା ପାଇଁ ଆଣ୍ଡ ଇନଫ୍ୟାକ୍ଟ ଯଦି ଆକ୍ଟର ହିସାବରେ ମୁଁ କହିବି ବହୁତ ହି ଭଲ ଲାଗିଲା ମୋତେ ଯେତେବେଳେ ଏ ଚରିତ୍ରକୁ ମୁଁ କଲି ଆଣ୍ଡ ଏଣ୍ଟାୟାର ଟିମ୍ ଏଣ୍ଟାୟାର ପ୍ରଡ଼କ୍ସନ୍ ହାଉସ୍ ଏଭ୍ରିବଡ଼ି ଇଜ୍ ଭେରି ଭେରି ହାର୍ଡ଼ ୱାର୍କର ଭେରି ଟ୍ୟାଲେଣ୍ଟେଡ଼ ଗୀତ ତ ଅଛି ତିନୋଟି ଗୀତ ଅଛି ଏବଂ ବହୁତ ମନ ଛୁଆଁ ହୃଦୟ ଛୁଆଁ ଗୀତ ଗୁଡ଼ାକ ରହିଛି ନିଶ୍ଚିତ ଭାବରେ ମୋ ଚରିତ୍ର ବିଷୟରେ ମୁଁ ଜମା ଏଠି ଖୁଲାସା କରିବିନି ଯଦି ଆପଣଙ୍କୁ ମୁଁ ତ ସବୁବେଳେ କେତେବେଳେ ଯେମିତି ଲୋକମାନେ କୁହନ୍ତି ଯେ ନାୟକର ଖଳନାୟକ ତେଣୁ କରିକି ମୁଁ ଏଠି ନାୟକ ଅଛି ଖଳନାୟକ ଅଛି ମୁଁ କ'ଣ କରୁଛି ସେଇଟା ଲୋକ ବା ଦର୍ଶକମାନେ ମୋର ଯେତେବେଳେ ଆସିବେ ହଲ୍କୁ ଆସିବେ ସେମାନେ ଦେଖିବେ ଏଇ ସିନେମା ଯେଉଁ ହେଇଛି ଗୋଟେ ନର୍ମାଲ ଲାଇଫ୍ରେ ଯେତେବେଳେ ଆମେ ବଞ୍ଚୁଛନ୍ତି ନିର୍ଣ୍ଣୟ ଗୋଟେ ଏମିତି ଶବ୍ଦ ଯେଉଁଟା ସମସ୍ତଙ୍କ ପାଖରେ ବର୍ତ୍ତମାନ ପହଞ୍ଚୁଛନ୍ତି ନିର୍ଣ୍ଣୟ ମାନେ ଡିସିସନ୍ ମେକିଂ ଆମେ ସବୁ ଷ୍ଟେପ୍ରେ ଲାଇଫ୍ର ସବୁଦିନ ବହୁତ ଥର ନିର୍ଣ୍ଣୟ ନିଅନ୍ତି ଥିମ୍ରେ ରଖାଯାଇଛି ଯେ କିଏ ନିଏ ନିର୍ଣ୍ଣୟ ଆମେ ନେଇପାରନ୍ତି ନା ଆମ ପାଇଁ ଆଉ ଜଣେ କେହି ନିଏ ଆମ ପାଇଁ ସମୟ ନିଏ ନା ପରିସ୍ଥିତି ନିଏ ନା ଭଗବାନ ନିଅନ୍ତି ନା ଆମେ ନିଜେ ନିଜର ନିର୍ଣ୍ଣୟ ବଦଳେଇ ଦିଅନ୍ତି ପରିବେଶ ଆଉ ସମୟକୁ ଦେଖିକି ତ ଯେତେବେଳେ ଆପଣମାନେ ଦେଖିବେ ଚାରୋଟି ଷ୍ଟୋରିକି ନେଇକି ସିନେମା ହେଇଛି ତ ଗୋଟେ ଷ୍ଟୋରିର ମୁଁ ମେନ୍ ଲିଡ଼ରେ କାମ କରୁଛି ଆପଣମାନେ ଦେଖିଲେ ଜାଣିପାରିବେ ଯେ ଆପଣଙ୍କ ପାଖରେ ବି ସେଇ ପ୍ରଶ୍ନଟା ଆସିକି ପହଞ୍ଚିବ ଯେ ଯଦି ମୁଁ ଏଇଠି ଥାନ୍ତି ମୁଁ କ'ଣ ନିର୍ଣ୍ଣୟ ନେଇଥାନ୍ତି ଆମର ଆଶା ଦେଖନ୍ତୁ ମୁଁ ଏପର୍ଯ୍ୟନ୍ତ ପୁରା ସିନେମା ତ ଦେଖିନାହିଁ ମୁଁ କେବଳ ମୋରି ସିନେମାର ଯେଉଁ ଷ୍ଟୋରିଟା ଅଛି ସେଇଟା କରିଥିଲି ଆଣ୍ଡ ମୁଁ ବହୁତ ଆଶାବାଦୀ ଯେ ସିନେମାଟି ନିଶ୍ଚୟ ବହୁତ ଭଲ ହେଇଥିବ ଚାରିଟି ଷ୍ଟୋରିକି ନେଇକି ଗୋଟେ ସିନେମା ହେଇଛି ସୋ ଲୋକଙ୍କୁ ଭିନ୍ନ ଭିନ୍ନ ଧରଣର ଚରିତ୍ର ଦେଖିବା ପାଇଁ ମିଳିବ ଭିନ୍ନ ଭିନ୍ନ କାହାଣୀ ଗୋଟିଏ ସିନେମାରେ ଦେଖିବା ପାଇଁ ମିଳିବ ଗୋଟେ ଦୁଇ ଅଢ଼େଇ ଘଣ୍ଟାର ସିନେମା ଭିତରେ ଆପଣଙ୍କୁ ଚାରିଟି କାହାଣୀ ଦେଖିବାକୁ ମିଳୁଛି ମାନେ ବହୁତ ଏଣ୍ଟରଟେନିଂ ରହିବ ବହୁତ ଫାଷ୍ଟ ରହିବ ଆଣ୍ଡ ନିଜେ ରିଲେଟ୍ ବି କରିପାରିବେ ବୋଲି ମୁଁ ଆଶା କରୁଛି ରିଲିଜ୍ର ଡେଟ୍ ବି ଏଷ୍ଟିମେଟେଡ୍ ଅଛି ଆମେ ସୋସିଆଲ ମିଡ଼ିଆରେ ଯେତେବେଳେ ଡିକ୍ଲେୟାର କରିବୁ ସେତେବେଳେ ଦର୍ଶକମାନଙ୍କ ପାଖରେ ପହଞ୍ଚିବ ଆପଣମାନଙ୍କ ପାଖରେ ଏଇ ନ୍ୟୁଜ୍ ପହଞ୍ଚିଲା ପରେ ନିଶ୍ଚୟ ଆସିବେ ଆଉ ଦେଖିବେ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ